ଭଲ ପାଇବାର ନାଁରେ ପ୍ରେମିକ ବିକିଦେଲା ପ୍ରେମିକାକୁ କୋଠିରେ କେତେ ଆଶା ଭରସା ନେଇ ନିଜ ରକ୍ତକୁ ପର କରି ଲିପିନା ଘରୁ ଗୋଡ଼ କାଢ଼ି ଚାଲି ଆସିଥିଲା ମାନସ ସାଥିରେ ସେ କ'ଣ ଜାଣିଥିଲା ଏ ମିଛ ମାୟାର ସଂସାରରେ ସମସ୍ତେ ଦେଇଯାଆନ୍ତି ଗୋଟିଏ ଗୋଟିଏ ମିଛ ପ୍ରତିଶ୍ରୁତି ସେ କ'ଣ ଜାଣିଛି ରାବଣର ମାୟା ମିରିଗ କଥା ସେ ତ ଖଣ୍ଡି ଉଡ଼ା ଦେଉଥିବା କଅଁଳ ଚଢ଼େଇଟିଏ ଦୂର ଆକାଶକୁ ଉଡ଼ୁ ଉଡ଼ୁ ପବନ ସ୍ରୋତରେ କେତେବେଳେ ଉଡ଼ିଆସିଛି କାହିଁ କେତେ ଦୂର না ফেরার বাট খোঁজি পাওছি না তা কন ডেনারে উড়ার জু অ সে তো জাশুণি অজনা বাটরে পাদ থাপ ফেরিক বা কাহকু পোড়া মুহ দেখব জুয়ে গলে মৃত্যু তা বাট চাহি মানস যুক্ত তিন বিজ্ঞানরে দ্বিতীয় ছাত্র ভারি ভালো পড়ে সে আউ যুক্ত দুই বিজ্ঞানরে প্রথম ছাত্রী সেদিন কলেজ ফংশন তার মানস দেখা তাপরে আস্তে আস্তে বন্ধুতা ସେ ବନ୍ଧୁତାର ଜଳବିନ୍ଦୁ ମିଶିମିଶି କେତେବେଳେ ଅଗଭୀର ପ୍ରେମ ସମୁଦ୍ରରେ ପରିଣତ ହୋଇଗଲା ଲିପିନାକୁ ଅଜଣା ନୂଆ ନୂଆ ଡେଣା ଉଠିଥିବା ଚଢ଼େଇ ଯେମିତି ଦୂରକୁ ଦୂରକୁ ଉଡ଼ିବାକୁ ଚେଷ୍ଟା କରିଥାଏ ସେ ଦୁହେଁ ବି ପ୍ରେମର ଡେଣା ଝାଡ଼ି ଉଡ଼ି ଚାଲିଲେ ଏ ପାର୍କରୁ ସେ ପାର୍କ ଏ ହୋଟେଲରୁ ସେ ହୋଟେଲ ଏମିତି ଏମିତି ଗୋଟିଏ ବର୍ଷ ବିତିଗଲା ଦୁହେଁ ମନସ୍ଥ କଲେ ଏ ମିଛ ମାୟାର ପଞ୍ଜୁରୀ ଭାଙ୍ଗି ନିଜେ ନିଜ ପାଇଁ ଗଢ଼ି ଦେବେ ଆଶାର ତାଜମହଲ ଇଚ୍ଛା ମୁତାବକ ଦୁହେଁ ଘର ଛାଡ଼ି ଚାଲିଗଲେ ଦୂର ଏକ ଅଜଣା ସ୍ଥାନକୁ ଦୁଇ ତିନି ଦିନ ହୋଟେଲରେ ଯେମିତି ସେମିତି କଟିଗଲା ସେତେବେଳକୁ ଲିପିନା ନିଜର ସର୍ବସ୍ୱ ମାନସକୁ ସମର୍ପି ଦେଲା ସେଠାରୁ ସେମାନେ ଚାଲିଗଲେ ଅନ୍ୟ ଏକ ଜାଗାକୁ ଯେଉଁଠି ମାନସ ନିଜ ବନ୍ଧୁର ମାଆ କହି ଲିପିନାକୁ ବିକ୍ରି କଲା ଲିପିନାର ଅଜାଣତରେ ଗୋଟିଏ କୋଠିର ମାଲିକାଣୀ ପାଖରେ ଆଉ ଲିପିନାକୁ ଦେଇଗଲା ମିଛ ପ୍ରତିଶ୍ରୁତି କହିଗଲା ମୁଁ ଯାଉଛି କିଛି ଟଙ୍କା ଯୋଗାଡ଼ରେ ବିଚାରି ଲିପିନା ମିଛ ପ୍ରତିଶ୍ରୁତି ପାଇ ଚାହିଁ ରହିଲା ମାନସର ଫେରିବା ବାଟକୁ ଏମିତିରେ ଦୁଇ ତିନି ଦିନ ବିତିଗଲା ହେଲେ ମାନସ ଆଉ ଫେରିଲା ନାହିଁ ତା ପରଦିନ ଯାଇ ରାତି ଆସିଲା ରାତିର କିଟି ମିଟିଆ ଅନ୍ଧାରରେ ଜଣେ କେହି ତା ଶୋଇବା ଘରକୁ ପାଦ ଥାପିଲା ମାନସ ବୋଲି ଡାକି ପକାଇଲା ଲିପିନା ଅନ୍ଧାରରେ ଦୌଡ଼ିଯାଇ ଜାବୁଡ଼ି ଧରେ ତ ତାଠାରେ ମାନସର ଗନ୍ଧ ପାଇପାରିଲା ନାହିଁ ଗଳା ଫଟେଇ ଚିତ୍କାର କଲା ସେ ତା' ଚିତ୍କାର ଚାରି କାନ୍ଥ ଡେଇଁ କୋଠି ମାଲିକାଣୀ ପାଖରେ ପହଞ୍ଚିଲା ମାଲିକାଣୀ ସହ ତିନି ଚାରି ଜଣ ଯୁବତୀ ତା ଶୋଇବା କକ୍ଷରେ ପହଞ୍ଚିଲେ ଏମାନଙ୍କୁ ଦେଖି ଟିକେ କଠୋର ହେଲା ଲିପିନା ମାଲିକାଣୀର ଇଶାରାରେ ଲୋକଟା ଚାଲିଗଲା ସତ କିନ୍ତୁ ମାଲିକାଣୀ ଦୁଇଶକ୍ତ ଚାପୁଡ଼ା ଆଙ୍କିଦେଲା ଲିପିନା ଗାଲରେ ସେତେବେଳକୁ ଲିପିନାକୁ ଆଉ କିଛି ବୁଝିବାକୁ ବାକି ରହିଲା ନାହିଁ ତାପରେ ଦୁଇ ତିନି ଦିନ ଏହି ନ୍ୟବୁଜ୍ କୋଠରୀରେ ଉପାସରେ ପଡ଼ି ରହିଲା ପରେ ତାକୁ ଅନ୍ୟ ଏକ କୋଠରୀକୁ ନିଆଗଲା ସେତେବେଳେ ତା ପାଖରେ ଉଡ଼ିଯିବାକୁ ନା ଡେଣା ଥିଲା ନା ଦୁଇ ଗୋଡ଼ରେ ସଳଖ ହୋଇ ଠିଆ ହେବାର ଶକ୍ତି ଲିପିନା ଗୋଟିଏ ଖଟରେ ନିର୍ଜୀବ ପରି ପଡ଼ିରହି ଲୁହ ଗଡ଼ଉଥାଏ ତା'ର ଶୁଖିଲା ଆଖିର ଲୁହ ବି ସରି ଆସୁଥାଏ ସେ ଭାବୁଥାଏ ତା ବାପାଙ୍କର ସେଇ କେହିପଦ କଥା ମା ସେମାନେ ବଡ଼ ଲୋକ ଆମେ ଗରିବ ବାମନ ହୋଇ ଚାନ୍ଦ ତୋଳିବାକୁ ଆମେ ଗରିବ ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ ମା ଏମିତି ଅନେକ କିଛି दिन जाई रातिर अन्धार जतिकि जतिकि पाखे आसुए लिपिनार भय भयसकिस माडि बसुए रातिर प्रथम प्रहर ता कोठरी प्रहरी को प्रवेश कले जे खदड धोती पायजामा पइजाम मुंडरे गांधी टोपी पिंधा व्यक्ति बयस पचास रु पचवन हे एपटेप चाहिँ भित्र पटु कबाट सीधा आसी बसी बसिपडि लिपिना पाखेर मनरे भय आउ क्षुण बल सब एकजुट गरि बहुत कष्टले बसी पडिला लिपिना ସେ ବ୍ୟକ୍ତି ଜଣଙ୍କ ଲିପିନାକୁ ପ୍ରତିଶ୍ରୁତିମୂଳକ କହିବାକୁ ଲାଗିଲା ମାଆ ମୁଁ ତୋ ବାପା ବୟସର ମୁଁ ଏଠାକୁ ଆସିଥିଲି ବୋଲି କାହାକୁ କେବେ କହିବୁନି ମୁଁ ସେମାନଙ୍କୁ ଲୁଚି ତୋ ପାଖକୁ ଚାଲି ଆସିଛି ମୁଁ କଥା ଦେଇଛି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ସାଥିରେ ପୁଲିସ୍ ଆଣି ତୋତେ ଏଠୁ ମୁକ୍ତ କରିବି ଆଉ ଠିକ୍ ଠାକ୍ ତୋ ଘରେ ପହଞ୍ଚାଇବା ମୋର ଦାୟିତ୍ୱ ଲିପିନା ମନରେ ବଞ୍ଚିବାର ଆଶା ସଞ୍ଚୟ କଲା ପୁଣି ଥରେ ଖୋଲା ଆକାଶ ତଳେ ଠିଆ ହୋଇ ଜନ୍ନମାମୁଁ ଦେଖିବାକୁ ଇଚ୍ଛା ହେଲା ତାର यहीपरि अनेक प्रतिश्रुति से गांधी टोपी पिन्धा व्यक्ति तापर स्नेहर को टाणिने लिपिनार पिठीको थापुडे कहाँ सब एतेसबु हेले बदलर तू मो मनकथा समयप बुझेनी लिपिना निज मुडको धडकिना काढिआ हेले शरीर क्षीण बल आउ बञ्चार आशाको मन पकम कर्तव्यमूलक निजको समर्पित से गांधी टोपी वाला व्यक्ति पाखेर राति पाहिला पूर्व गांधी टोपी वाला व्यक्ति कथा व्यक्ती कथाली रातीपा सकाळ होला मनर अनेक आशा नाही चाहि रही लिपिना सकाळ जाई संज आसला ना आसले पोलीस ना आसला से गांधी टोपी वाला व्यक्ति से व्यक्ती सतश्रुती सतवेक मिश्रुती पालटी सारिला लिपिना कुठं चाही आऊ एक को धन्यवाद फ्रेंड माने ए गपटी केमिती लागा ला, कमेंट जणावे सबस्क्राईब कर भुलबेन्ही जय जगन्नाथ